ନମସ୍କାର ଦର୍ଶକ ବନ୍ଧୁ, ବବି ସୁଧାଂଶୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆମର ଏଇ ନୂତନ ବ୍ଲଗ୍ରେ, ଏଇ ବ୍ଲଗ୍ରେ ମୁଁ ଆଜି ରଥ ନିର୍ମାଣର ଦୁଇଟି ଦୁଇଟି ଦିନର ଦୃଶ୍ୟ ଆପଣଙ୍କୁ ଦେଖାଇବି। ପ୍ରଥମରୁ ରଥ ତ ଶ୍ରୀ ରଥ ନିର୍ମାଣ କାର୍ଯ୍ୟ, ଶ୍ରୀ ଗୁଣ୍ଡିଚା ପାଇଁ ଯେଉଁ ରଥ ନିର୍ମାଣ ହୁଏ, ସେ ରଥ ନିର୍ମାଣ କାର୍ଯ୍ୟଟି ଆମର ପବିତ୍ର ଅକ୍ଷୟ ତୃତୀୟା ଦିନ ହିଁ ଷ୍ଟାର୍ଟ ହୋଇଯାଇଥାଏ। ସେହି ଦିନଠାରେ ଆମର ରାଜନବର ସମ୍ମୁଖରେ ବଡ଼ଦାଣ୍ଡ ଉପରେ ତାଳ, ଆମର ନଡ଼ିଆ ପତ୍ର ବାହୁଙ୍ଗା ଦ୍ୱାରା ତିଆରି ହୋଇଥାଏ। ଚାଞ୍ଚ ପକାଯାଇ ଗୋଟେ ଛାମୁଡ଼ିଆ କୁହାଯାଏ, ଛାଇ ପାଇଁ ଛାମୁଡ଼ିଆ କରାଯାଏ। ସେଥିରେ ମହାରଣା ସେବାୟତ, କମାର ସେବାୟତ, ଭୋଇ ସେବାୟତ ଏମାନେ ତାଙ୍କର ଶ୍ରମଦାନ କରନ୍ତି। ଭଗବାନଙ୍କୁ ତାଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରି ରଥ ନିର୍ମାଣ କାର୍ଯ୍ୟରେ ତାଙ୍କର ନିଜକୁ ଉତ୍ସର୍ଗ କରିଦିଅନ୍ତି। ପାଖାପାଖି 50 ଦିନରୁ ଉର୍ଦ୍ଧ୍ୱ ଧରି ସେମାନଙ୍କର କାର୍ଯ୍ୟ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରନ୍ତି। ଆଉ ବିଧି ନିର୍ଣ୍ଣୟ କରାଯାଇଛି ଓ ଏଇ ଦିନ ଚକ ଉଠିବ, ଏଇ ଦିନ ଯେଉଁ ରଥର ଇଏ ଲାଗିବ, ଅଖ ଲାଗିବ, ଏଇ ଦିନ ତା'ର ଉପରକୁ ଉଠିବ, ଚାରି ନହକା ଉଠିବ, ଏଇ ଦିନ ପାରାପିଟି ଉଠିବ, ଏଇ ଦିନ ଏମିତି ରଥ ନିର୍ମାଣ ସରିବ। ଏଇଭଳିଆ ନିର୍ଦ୍ଧାରିତ ହେଇକରି ଅଛି। ସାମାନ୍ୟ ବ୍ୟତିକ୍ରମ କେଉଁଠି କେବେ କେବେ ହୋଇଥିବାର କେବେ ନଜର ଅଛି। କିନ୍ତୁ ଯେତେ ଯାହା ବ୍ୟତିକ୍ରମ ହେଲେ ମଧ୍ୟ ଶ୍ରୀଗୁଣ୍ଡିଚା ପୂର୍ବରୁ 2-3 ଦିନ ପୂର୍ବରୁ ରଥ ନିର୍ମାଣ କମ୍ପ୍ଲିଟ୍ ହେବ। ତାପରେ ଆମର ଯେଉଁ ଇଏ ସେବାୟତମାନଙ୍କ ଦ୍ୱାରା ତା'ର କନା ଆସି ରଥକୁ ସୁସଜ୍ଜିତ ଭାବରେ ଆଚ୍ଛାଦିତ କରାଯାଏ, କନା ବି ଆଚ୍ଛାଦିତ କରାଯାଏ। ଏଇଠି ଆପଣ ଦେଖିପାରୁଛନ୍ତି, ସମିଲରୁ କାଠ ଆସିଯାଇଥାଏ। କାଠ ଆସି କଟା ହେଇ ବିଭିନ୍ନ ସେପ୍ରେ ଆସିଥାଏ। ମହାରଣା ମାନେ ନିର୍ଦ୍ଧାରିତ ସେପ୍ ଅନୁସାରେ କାଠକୁ କାଟନ୍ତି। ଯେଉଁଟା ଆବଶ୍ୟକ କାଠକୁ କଟାକଟି କରାଯାଏ, ରଥ ଚକ ନିର୍ମାଣ କରାଯାଏ। ଆପଣମାନେ ଏଇ ଗୋଟେ ଚକ, ଅର୍ଦ୍ଧନିର୍ମିତ ଚକଟା ଦେଖୁଛନ୍ତି। ଏଇଠି ଦେଖନ୍ତୁ ଚକଟି, ସେ ଜାଗାରେ ଏଇ ଯେଉଁ ହୋଲ୍ ହେଇଥିଲା ଆପଣ ଦେଖିଥିଲେ। ଏବେ ହୋଲ୍ରେ ଗୋଟେ ଗୋଟେ ଇଏ ହେଇ ଗୋଟେ ଚକ ହେଲା, ଉପରେ ତା'ର ଗୋଟେ ରାଉଣ୍ଡ ଦିଆ ହେଇଗଲା, ଚକ କମ୍ପ୍ଲିଟ୍। ତାପରେ ଏଇ ଯେଉଁ ଚକକୁ ଷ୍ଟ୍ରେନ୍ଥ ଦେବା ପାଇଁ ଲୁହାର ପାତ ଦିଆଯାଇଛି। ଏପଟେ ଲୁହାର ପାତ ଦିଆଯାଇଛି, ଆପଣ ଦେଖିପାରୁଛନ୍ତି ଲୁହାର ପାତ ସେ ହୋଲ୍ ଚାରିପାଖରେ ଦିଆଯାଇଛି। ସେପଟେ ସେମିତି ଲୁହାର ପାତ ଦିଆଯାଏ। ଏଇଟା କାହିଁକି ଦିଆଯାଏ? ପାତ ଦିଆଯାଏ ପରେ ରଥ ସେ ଯେଉଁ କ୍ରାକ୍ ଆସିବନି। ଯଦି କ୍ରାକ୍ ଥିଲେ ମଧ୍ୟ ସେ କଣ୍ଟ୍ରୋଲ୍ ରହିଯିବ, ଲୁହା ପାତ ସେଥିପାଇଁ ଦିଆଯାଏ। ଜଗନ୍ନାଥ ମନ୍ଦିରକୁ ଆପଣ ଦେଖିପାରୁଛନ୍ତି। ଏ ଯେଉଁ ଖରାକୁ ଭ୍ରୂକ୍ଷେପ ନ କରି ଏ ଯେଉଁ ଜାତି, ବିଶ୍ୱକର୍ମା ଜାତି, ଜଗନ୍ନାଥଙ୍କ ପାଇଁ ସେ ଶ୍ରମଦାନ କରୁଛି, ସେ ଗର୍ବିତ। ତା'ର ଇତିହାସ ମଧ୍ୟ ଗର୍ବିତ। ସେ ଇତିହାସ, ତା'ର ଅତୀତ ଗର୍ବିତ ଗର୍ବ କରୁଥିଲା, ବର୍ତ୍ତମାନ ଗର୍ବ କରୁଛି, ଭବିଷ୍ୟତ ମଧ୍ୟ ଗର୍ବ କରିବ। ସେ ଭଗବାନ ଜଗନ୍ନାଥଙ୍କର ସେବାୟତ ବୋଲି ସେ ଶ୍ରମଦାନ କରୁଛନ୍ତି, ନିଜକୁ ସେବାୟତ ଭାବେ ଗର୍ବ ବି କରୁଛନ୍ତି। ଏଇ ଯେଉଁ ରଥ ନିର୍ମାଣ, ଏ କୌଣସି ଇଞ୍ଜିନିୟରିଂ କଳ କୌଶଳ ଲାଗୁନାହିଁ ଏଠି। ଏଇ ଯେଉଁ ବୁଦ୍ଧିଟି ଲାଗିଛି, ବିଶ୍ୱକର୍ମା ମାନଙ୍କର ନିଜସ୍ୱ ବୁଦ୍ଧି ଜ୍ଞାନ ଏଇଟା ଚାଲିଛି। ଏ ଯେହେତୁ ଏଇଟା ବଂଶାନୁକ୍ରମିକ କାମ ଚାଲିଛି, ତେଣୁ ଯେ ଯେଉଁଟା ଜେଜେବାପା କରୁଥିଲେ, ବାପା କରୁଛନ୍ତି, ତାଙ୍କ ପିଲାମାନେ ମଧ୍ୟ ଆସି କରିବେ। କ୍ରମାନ୍ୱୟରେ ଏ ଯେଉଁ ବିଧିଟି ସେମାନେ ଶିଖେଇ ଦେଉଛନ୍ତି, ତାଙ୍କର ଉତ୍ତରଦାୟୀମାନଙ୍କୁ ଶିଖେଇ ଦେଉଛନ୍ତି, ଯୁବକମାନଙ୍କୁ ଶିଖାଉଛନ୍ତି। ଶିଶୁ ଇଏ ମଧ୍ୟ ଆସି ଏଥିରେ ସେମାନେ ନିଜ ଦେଖନ୍ତି, ଦେଖିକି ଏଇ ଛୋଟ ପିଲାଟା ଦେଖୁଥିଲେ ଆପଣ ସେଠି, ଇଏକୁ ବାଡ଼େଇ ଆପଣ ଦେଖୁଥିଲେ, ସେମାନେ ଆସି ମଧ୍ୟ ଶିଖିଯାଆନ୍ତି। ତାପରେ ରୂପକାର ଆସିବେ, ଚକ ତିଆରି ହେଇଥିବ, ଅଖ ତିଆରି ହେଇଥିବ, ରଙ୍ଗ ଦେବେ। ବିଭିନ୍ନ କାମ ପାଇଁ ବିଭିନ୍ନ ବର୍ଗର ସେବାୟତଙ୍କୁ ନିଯୁକ୍ତ କରାଯାଇଛି। ସେଥିପାଇଁ କାମରେ ନୀତି ନିର୍ଘଣ୍ଟରେ କୌଣସି ବ୍ୟତିକ୍ରମ ହୁଏ ନାହିଁ। କିଏ କେଉଁ କାମ କରେ, ସେଇଟା ନିର୍ଦ୍ଧାରିତ କରାଯାଇଛି। ପ୍ରତ୍ୟେକର କାମ କରିଦିଅନ୍ତି ଆଉ ପ୍ରଭୁ ଜଗନ୍ନାଥଙ୍କ ନାମରେ ସବୁ କାମ ଚାଲେ। ସେ କାମଟି ଠିକ୍ ସମୟରେ ସମ୍ପୂର୍ଣ୍ଣ ହୁଏ। ଏ ଦେଖନ୍ତୁ, ବିଭିନ୍ନ ପ୍ରକାର ବିଭିନ୍ନ ଇଏର ମିଡ଼ିଆ ମାନେ, ବନ୍ଧୁମାନେ ନେଉଛନ୍ତି ବାବୁମାନଙ୍କର, ଆମର ପଦସ୍ଥ ଅଫିସରମାନଙ୍କର ଇଣ୍ଟରଭ୍ୟୁ ଏବଂ ସେବାମାନଙ୍କ ଇଣ୍ଟରଭ୍ୟୁ। ଏବେ ଦେଖନ୍ତୁ, ରଥ ଆସ୍ତେ କମ୍ପ୍ଲିଟ୍ ହୋଇଯାଇଛି। ମନ୍ଦିର ସେପ୍ରେ ରଥଟି ଆପଣଙ୍କ ପାଖରେ ଥୁଆ ହେଇଛି। ଏଠି ତିନୋଟି ରଥ ମଧ୍ୟ ଆପଣ ଦେଖିପାରିବେ। ଏକ ରଥ ଦେଖିଲେ ଆପଣ, ଏଇଟା ହେଉଛି ଶ୍ରୀମନ୍ଦିର ଅଫିସ୍ ସମ୍ମୁଖରେ ଥୁଆଯାଇଛି ରଥ। ତାପରେ ଏଇଠି କନା ଘୋଡ଼ିଆ ହେବ, କନା ତାଙ୍କୁ ଇଏ କରାଯାଇ ସେ ରଥ ତାଙ୍କର ପତାକା ଲଗାଯିବ, ଶୁଆ ଲଗାଯିବ, ଏସବୁ ଲଗା। ଯେତେବେଳେ ବଡ଼ଦାଣ୍ଡରେ ନନ୍ଦିଘୋଷ, ଦର୍ପଦଳନ ଏବଂ ତାଳଧ୍ୱଜ ଘର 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 ନାଦ କରି ଗତି ଚଳୟମାନ ହେବେ, ପ୍ରଭୁ ତାଙ୍କ ଉପରେ ବିରାଜମାନ ରଥରେ ବିରାଜିତ ଥିବେ, ସେତେବେଳେ ମହାରଣା ସେବାୟତ, ଭୋଇ ସେବାୟତ, କମାର ସେବାୟତ ତାଙ୍କର ନିଜ ଯେଉଁ କରିଥିବା କର୍ମ ପାଇଁ ନିଜକୁ ଗର୍ବିତ ଅନୁଭବ କରିବେ। ପ୍ରଭୁଙ୍କର ରଥ ତିଆରି କରିଥିବାରୁ ନିଜକୁ ଗର୍ବିତ ଅନୁଭବ କରିବେ। ରଥ ନିର୍ମାଣ ପରେ ରଥଯାତ୍ରା, ନବଦିନାତ୍ମକ ଯାତ୍ରା ଯେତେବେଳେ କମ୍ପ୍ଲିଟ୍ ହୋଇଯାଏ, ସେ ସମୟରେ ଆପଣମାନେ ଦେଖିପାରିବେ, ସେମାନଙ୍କର ଖୁସି ଅନୁଭବ କରନ୍ତି। ତାପରେ ଆପଣମାନେ ଏବେ ଦେଖିବେ ଏ ରଥ ଯେଉଁ ଅର୍ଦ୍ଧନିର୍ମିତ ରଥ ଅଛି, ଦେଖନ୍ତୁ ଆପଣ, ଏଇଠି ଥୁଆ ହେଇଛି। ଆମର ମନ୍ଦିର ଅଫିସ୍ ସମ୍ମୁଖରେ ତିନୋଟି ଯାକ ରଥ ଆସି ଥୁଆ ହେଇଯାଇଛି। ଇଏ ତ ନିର୍ଦ୍ଧାରିତ ସମୟରେ ତା'ର କାମ ସରିବ। ସେ ରଥ ତାର ପୁଣି ଶ୍ରୀମନ୍ଦିର ସମ୍ମୁଖକୁ ଟଣା ହୋଇଯିବ। କିନ୍ତୁ ଏଇଠି ମୁଁ ଆପଣଙ୍କୁ ଗୋଟେ ବିଷୟ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଆପଣଙ୍କ ନଜରକୁ ଆଣିବାକୁ ଚାହୁଁଛି। ବହୁତ ଲୋକ ବୋଧେ ଜାଣିଥିବେ। ଏଇଠି ଆପଣ ଦେଖିପାରୁଛନ୍ତି, ଯେଉଁ ଯେଉଁ ତଳେ ଯେଉଁ ଧଳା ଦଣ୍ଡଟି ଥୁଆ ହୋଇଛି, ଧଳା କାଠ ଗଣ୍ଡିଟି ଥୁଆ ହୋଇଛି, ସେ ଭଲ ସେପ୍ରେ ସାଇଜ୍ କରାଯାଇଛି, ସୁନ୍ଦର ମଧ୍ୟ ଦେଖାଯିବ। ସିଏ ମଧ୍ୟ ରଙ୍ଗ କରା ଦିଆଯିବ ରୂପକାରଙ୍କ ଦ୍ୱାରା। ଆପଣମାନେ ଦେଖିପାରିବେ। ଏଇଟା ଆସିଲା, ଆପଣ ଏଇଠି ଦେଖନ୍ତୁ, ଏଇ ଯେଉଁ କାଠ ଗଣ୍ଡିକ ଦେଖୁଛନ୍ତି, ସେଇ କାଠଟି ହେଉଛି ରଥର ବ୍ରେକ୍। ତିନୋଟି ରଥରେ ତିନୋଟି କାଠ ଏମିତି ଲାଗିଛି। ଯେତେବେଳେ ରଥକୁ ରୋକିବାକୁ ହୁଏ, ସେତେବେଳେ ଏଇ କାଠ ତଳକୁ ଖସେଇ ଦିଆଯାଏ। ସେତେବେଳେ ରଥ ଚକା ଯାଇ ତା ଦେହରେ ମାଡ଼ ହୋଇ ଆସ୍ତେ ଆସ୍ତେ ନିଜର ଗତି କମିଯାଏ। ରଥର ଗତି କମି ରଥ ସେଇଠି ରହିଯାଏ। ଏଇ ହେଉଛି ରଥର ବ୍ରେକ୍। ଆଉ ଆମ ମୋ ବ୍ଲଗ୍କୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତ ଓଡ଼ିଶାବାସୀ ସୁଖ ସମୃଦ୍ଧିରେ ରୁହନ୍ତୁ। ଆଉ ଆପଣମାନେ ମୋ ବ୍ଲଗ୍କୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରିବାକୁ ଅନୁରୋଧ।